ଡିଜିଟାଲ କାର୍ଡରେ ଦଳୀୟ ଆଧାରରେ ଚାଉଳ ବାଣ୍ଟିବାର ହେବ ପର୍ଦ୍ଦାଫାସ୍। ଦଳୀୟ ଆଧାରରେ ଅଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ ବାଣ୍ଟିଥିଲା ବିଜେଡି। ଯୋଗାଣ ମନ୍ତ୍ରୀ କହିଲେ ଆରମ୍ଭ ହେବ ଜାଲ ଖାଉଟି କାର୍ଡର ଯାଞ୍ଚ ପ୍ରକ୍ରିୟା। 50 ଲକ୍ଷ ଭୂତ ହିତାଧିକାରୀଙ୍କ ନାଁରେ ରାସନ ଆତ୍ମସାତ କରୁଥିବା ଲୋକଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଦୁର୍ଗମ ଅଞ୍ଚଳର ହିତାଧିକାରୀଙ୍କ ପାଖରେ ରାସନ ପହଞ୍ଚାଇବା ଉପରେ ସରକାରଙ୍କ ଗୁରୁତ୍ୱ। ରାଜ୍ୟରେ ଆରମ୍ଭ ହେବ ନକଲି ଖାଉଟି କାର୍ଡର ଯାଞ୍ଚ ପ୍ରକ୍ରିୟା। ଚିହ୍ନଟ ହେବେ ଭୂତ ହିତାଧିକାରୀ, ମୃତ ବ୍ୟକ୍ତିଙ୍କ ନାଁରେ ଥିବା ରାସନ କାର୍ଡ ଚିହ୍ନଟ କରାଯିବ। ସେ କାର୍ଡରେ ଯେଉଁମାନେ ରାସନ ଚଳୁ କରୁଛନ୍ତି ସେମାନଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏମିତି ଇସାରା ଦେଇଛନ୍ତି ରାଜ୍ୟ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ। ଇନ୍ଷ୍ଟ୍ରକ୍ସନ୍ ଦିଆଯାଇଛି, ଯେଉଁ କିଛି ଫଲ୍ସ କାର୍ଡ ଅଛି, ପ୍ରାୟ ରାଜ୍ୟରେ 50 ଲକ୍ଷ ପାଖାପାଖି ଫଲ୍ସ କାର୍ଡ ଅଛି, ଯେଉଁଟାକୁ ଭୂତ କାର୍ଡ଼ କୁହାଯାଉଛି, ତାକୁ ଡିଟେକ୍ଟ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ତାକୁ ତୁରନ୍ତ ଡିଟେକ୍ଟ କରିକିରି ଆମେ ନୂଆ ଲୋକଙ୍କୁ ତାଙ୍କୁ ଦେବୁ, ଯେଉଁମାନେ ଜେନୁଇନ୍ ପାଇବା କଥା ସେମାନେ ପାଇବେ। ରାଜ୍ୟରେ ଏବେ ପ୍ରାୟ 3,26,00,000 ହିତାଧିକାରୀ ରାସନ କାର୍ଡ ଜରିଆରେ ଚାଉଳ ପାଉଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି 50 ଲକ୍ଷ ଭୂତ ହିତାଧିକାରୀ। ଏନେଇ ଅର୍ଗସ୍ ବାରମ୍ବାର ଖବର ପ୍ରସାରଣ କରିଥିବା ବେଳେ ଏବେ ରାସନ ଆତ୍ମସାତ କରୁଥିବା ଲୋକଙ୍କୁ ସତର୍କ କରାଇ ଦେଇଛନ୍ତି ରାଜ୍ୟ ସରକାର। 2014-2021 ମଧ୍ୟରେ ରାଜ୍ୟର 6,86,211 ଜାଲ୍ ରାସନ କାର୍ଡ ହିତାଧିକାରୀଙ୍କୁ ଏହାକୁ ଆଧାର କରି ହାଇକୋର୍ଟରେ ହୋଇଥିବା ଜନସ୍ୱାର୍ଥ ମାମଲାର ବିଚାର ବେଳେ ଉଚ୍ଚ ନ୍ୟାୟାଳୟ ଖାଦ୍ୟ ସୁରକ୍ଷା ଯୋଜନାର ସୋସିଆଲ ଅଡିଟ୍ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସାରା ରାଜ୍ୟରେ ବିଜେଡି ନେତାମାନେ ରାସନ କାର୍ଡ ହିତାଧିକାରୀ ଚୟନରେ ବହୁ ଚଞ୍ଚକତା କରିଥିଲେ। ଦଳୀୟ ଭିତରେ ମନଇଚ୍ଛା ହିତାଧିକାରୀ ଯୋଡ଼ିଥିବା ବେଳେ ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯାଇଥିଲା। ଏବେ ଏମିତି କରିଥିବା ବ୍ୟକ୍ତିଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଲୋକ ଚାରିଚକିଆରେ ଆସିକି ଚାଉଳ ନେଉଛନ୍ତି, ଚାଲି ଚାଲି ଯିବା ଲୋକ ପାଖରେ କାର୍ଡ଼ ନଥାଉଛି, ଏଭଳି ବ୍ୟବସ୍ଥା ମଧ୍ୟ ଦେଖିବାକୁ ମିଳୁଛି। ତ ଗୋଟେ ଦୁଃଖର ବିଷୟ ଯେ ଲେବରଙ୍କ ପାଖରେ କାର୍ଡ଼ ନଥାଉଛି କିନ୍ତୁ କୁବେର ପାଖରେ କାର୍ଡ଼ ରହିଛି, ସେ କାର୍ଡ଼ର ନିଶ୍ଚିତ ରୂପେ ତଦନ୍ତ ହେବା ଦରକାର। ରାସନ କାର୍ଡ଼ କିନ୍ତୁ ଆମେ ଯାହା ପାଇଛୁ ରାସନ କାର୍ଡ଼, କିନ୍ତୁ ସରକାରଙ୍କ ଯୋଜନା ସବୁ ବାଟବଣା ହେଇଥିଲା, ବୁଝିପାରୁନି। ଏବେ ବି ଠିକ୍ ଆମେ ରାସନ କାର୍ଡ଼ ପାଇପାରୁନୁ। ଆମେ ଦେଖ, ଆମେ ଗୋଟେ ଏତେ ମଜୁରିଆ, ଆମେ ରାସନ କାର୍ଡ଼ ପାଇପାରୁନୁ, କ'ଣ ପାଇଁ? ସେଇଟା ଏବେ ଆଶା ରହୁଛି ନିଶ୍ଚିତ ଭାବେ ସରକାର ତ ପରିବର୍ତ୍ତନ ହେଇଛି, ଏତେ ଆମେ ଠିକ୍ ସରକାର ବାଛିଛୁ, ଆମେ ଯେ ହିତାଧିକାରୀ ଯୋଗ୍ୟ ହିତାଧିକାରୀ ରାସନ କାର୍ଡ଼ ପାଇବା ଆଶା କରୁଛୁ। ଏଥର ଗୋଟେ କୋକୁଆ ଭୟ ଏବେ ହେଲା କି ଯାହା ଆମେ ଟଙ୍କା ବି ୱାପସ କରୁ, ଯେଉଁ ସବୁ ଟଙ୍କା ପାଇଛନ୍ତି, ଯେତିକି ବର୍ଷର ଚାଉଳ ଖାଇଛନ୍ତି ତା ବାବଦକୁ ବି ପଇସା ସେମାନେ ଦେବେ, ଯେଉଁଟାକି ଆମର ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ କିଛି ଉପକୃତ ହୋଇପାରିବେ। ଏତିକି ନୁହେଁ, ଦୁର୍ଗମ ଅଞ୍ଚଳ ବିଶେଷ କରି ରାସ୍ତା ନଥିବା ଗାଁ ଗୁଡ଼ିକରେ କେମିତି ସରକାରଙ୍କୁ ଦିଆଯାଉଥିବା ମାଗଣା ରାସନ ପହଞ୍ଚିବ ତା ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର। ମନ୍ତ୍ରୀ କହିଛନ୍ତି ଏନେଇ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି, ନୂଆ ଟିମ୍ ଗଠନ ହେବ, ଖାଦ୍ୟ ନିରୀକ୍ଷକ ପଦବୀ ପୂରଣ କରାଯିବ, ଫଳରେ ମାସକୁ ଥରେ ଖାଦ୍ୟର ମାନ ଯାଞ୍ଚ ବି କରାଯାଇପାରିବ। ରିପୋର୍ଟ ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।